ମଣିଷ ଆଶା କରିବ ହେଲେ ସେ ଉପର ବାଲା ସବୁ ଦିଏ। ଆଲୋ ତୁ ସେମିତି କହନି ଲୋ ସତ୍ୟା। ଆଲୋ ତୁ ସେମିତି କହନି ଲୋ ସତ୍ୟା। ଆଲୋ ତୁ କଣ ଚାହୁଁଛୁ ମତେ କହ। ଏ ସତ୍ୟା ଯେତେ ଟଙ୍କା ଦେବୁ ମତେ କହ। ଏ ସତ୍ୟା ଯେତେ ଟଙ୍କା ଦେବୁ ମତେ କହ। ସେଥିପାଇଁ ତୋ ବାବୁ ସେଥିପାଇଁ तो बाबू और रीति मंदिर जाऊँगी घरे बसी विचार करूचे